ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଆସନ୍ତୁ ଆଜି ଜାଣିବା କେମିତି ବିଡ଼ାରେ କେମିତି ଆମେ ଛତୁ ବେଡ଼ ପକାଇବା। ପ୍ରଥମେ ଆମେ ଦେଖନ୍ତୁ ତିନୋଟି ବେଡ଼, ତିନୋଟି ବିଡ଼ା ପକାଇଲୁ। ତିନୋଟି ବିଡ଼ା ଅନୁସାରେ ଆପଣ ପ୍ରଥମେ ତାକୁ ମଞ୍ଜି ଦେବେ। ମଞ୍ଜି ପରେ ବେସନ, ତାର ଚକଡ଼ ଗୁଣ୍ଡ, ଯାହା ବି ଖାଦ୍ୟ ଆପଣ ଦେଉଛନ୍ତି ଦେଇପାରିବେ। ସେକେଣ୍ଡରେ ଆମେ ତାକୁ ଅପୋଜିଟ୍ ଡିରେକ୍ସନ୍, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ଅପୋଜିଟ୍ ଡିରେକ୍ସନ୍ରେ ଆମେ କେମିତି ତାକୁ ଗୋଟେ ରଖୁଛୁ। ପୁଣି ସେଇଭଳି ଭାବରେ ପ୍ରଥମେ ଆମେ ତାକୁ ଛତୁ ମଞ୍ଜି ଦେବୁ। ମଞ୍ଜି ପରେ ଛତୁର ଖାଦ୍ୟ, ଛତୁର ଖାଦ୍ୟ ଆପଣ ଦେଇପାରିବେ, ଚକଡ଼ ଗୁଣ୍ଡ ଦେଇପାରିବେ କିମ୍ବା ଆପଣ ଦେଇପାରିବେ ବେସନ ଦେଇପାରିବେ। ସେଇପରି ଭାବରେ ପୁଣି ଥରେ ଆମେ ସେକେଣ୍ଡ ଲେୟରଟି ଆମେ ଦେଲୁ। ସେକେଣ୍ଡ ଲେୟର ତାର ଅପୋଜିଟ୍ ଡିରେକ୍ସନ୍ ଆମେ ଦେବୁ। ଛତୁ ମଞ୍ଜିର ସେକେଣ୍ଡ ଲେୟର ଏଇଟା ଦେଖନ୍ତୁ। ଯେତେବେଳେ ଆପଣ ବେଡ଼୍ ପକାଉଛନ୍ତି, ସେତେବେଳେ ଟିକେ ପ୍ରେସ୍ କରିଦେବେ, କାହିଁକିନା ତାର ଯିଏ ଏୟାର ଥିବ ବାହାରିଯିବ ସେଗୁଡ଼ାକ। ପବନ ରହିବାଟା ଠିକ୍ ନୁହଁ ଛତୁରେ। ଦେଖନ୍ତୁ, ଏହାପରେ ଆମେ ଥାର୍ଡ଼ ଲେୟରଟି ଦେଲୁ। ଛତୁ ମଞ୍ଜିର ଆମେ ଥାର୍ଡ଼ ଲେୟର ଦେଲୁ। ପୁରା ଯେଉଁ ଯେଉଁ ଭଳି ଆମେ ଭିଡ଼ିଓରେ ଦେଖାଉଛୁ ଆପଣମାନଙ୍କୁ, ନିଜ ଆପଣମାନଙ୍କ ଘରେ ସେଇଭଳିଆ ପକାନ୍ତୁ, ଛତୁ ବହୁତ ସୁନ୍ଦର ବାହାରିବ। ଦେଖନ୍ତୁ, ଲାଷ୍ଟ ଯେତେବେଳେ ଆମେ ପକେଇଲୁ, କିଛି ଆପଣ ଯେତେବେଳେ କୁଟା କାଟିଲା ପରେ କିଛି ଅଡ଼ୁଆ କୁଟା ବଳିଥିବ, ଅଗ କୁଟା, ଆପଣ ତାକୁ ସେଇ ଅଡ଼ୁଆ କୁଟାକୁ ନଷ୍ଟ ନ କରିକି ଆ ଉପରେ ଆପଣ ପକେଇ ପାରିବେ, ଯାହାଫଳରେ ଆପଣଙ୍କର କୁଟା କୌଣସି ନଷ୍ଟ ହେବନି। ପ୍ରାୟତଃ ଆପଣମାନେ ଗାଁ ଗଣ୍ଡାରେ କିଣୁଛନ୍ତି କୁଟା, ଗୋଟେ 4 ଟଙ୍କା ଲେଖାଏଁ କିଣୁଛନ୍ତି। ତ ଯଦି ନଷ୍ଟ ହେଉଛି, ଆପଣଙ୍କ ଲସ୍ ଆସିବ। ତେଣୁ ମୁଁ କହିବା